ଆସିଛନ୍ତି କି? କଣ କହିଲେ ଇତି ଆପଣ ମାନଙ୍କର ହୃଦୟ କଣ ପାଟି ଭଲ ପାକସ୍ଥଳୀ ଯକୃତ ଅନ୍ତଃବୁଜୁଡ଼ା ହେଲାଣି କୁଚ୍ କୁଚ୍ ଆମେ ଟିକେ ଚାହୁଁନ ମୁଁ ଆସି ଯାଇଛି ଆପଣଙ୍କର ପୁଚ୍ ପୁଚ୍ କୁଆଡେ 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 ଗୋଟେ ଧନ୍ଦା ଚଲାଇଛୁ ପାଟି ଆସୁର ଲାଇକ୍ ଏଠିକି କମ୍ ଆସ ଏଠିକି ଆସ ତୁ କ'ଣ ଭାବି ନା ଦେଖୁ ଯାଉଛୁ ନା ତତେ କ'ଣ ହେଲା ଆପଣ ମାନେ ଏମିତି ଡରି ଯାଉଛନ୍ତି ଡରିଲେ କେମିତି ହବ ଆଜ୍ଞା ହାପି ଓମେନ୍ସ ଡେ ନାରୀ ଆଉ ଅବଳା ଦୁର୍ବଳ ହେଇକି ନାହିଁ ନାରୀ ପୁରା ସବଳ ହେଇଗଲାଣି ନାରୀକୁ ଆହୁରି ସବଳ କରିବା ପାଇଁ ଆଜି ସବୁ କ'ଣ କ'ଣ ହେଉଛି ଆଜିକା ଦୁନିଆ କ'ଣ କ'ଣ କରୁଛି ଆସନ୍ତୁ ଦେଖିବା ଆଉ କେମିତି କରି କରି ସେମାନେ କହୁଛନ୍ତି ମୁଁ ବି ଗାଇପାରେ ଗୀତ ମନେକର ଗୋଟେ ଯିଏ ଆମକୁ ବ୍ୟାଟ୍ ଟଚ୍ କରୁଛନ୍ତି ଆଜିକାଲି ଝିଅମାନଙ୍କୁ ଯୋଉମାନେ ସବୁ ମାନେ କ'ଣ ଖରାପ ଅନ୍ଦାଜରେ ଦେଖାଉଛନ୍ତି ଗୋଟେ ମାନେ ଯୋଉ ସବୁ ଘଟଣା ସବୁ ଘଟୁଛି ଜାଣିପାରୁଥିବ ତ ସେଇ ସବୁ ସମୟରେ ଆମେ ଗୋଟେ ତମେ ଗୋଟେ ଛୋଟିଆ ଟିପ୍ସ ଦେଖାଅ ଯେମିତିକି ଆମେ ନିଜେ ନିଜକୁ ପ୍ରୋଟେକ୍ସନ ଦେଇପାରିବା ବ୍ୟାକ୍ରୁ ଯଦି କିଏ ଟଚ୍ କଲେ ତ ଆପଣ ବ୍ୟାକ୍ ଗୋଡ଼େ ମାରିପାରିବେ କିନ୍ତୁ ଗୋଟେ ଦେଖେଇଲେ ମୁଁ ତମକୁ ମନେକର ଇଏ ପିଲାଟି ତମକୁ ବ୍ୟାକ୍ରେ ଟଚ୍ କଲା ତମେ ତାକୁ କେମିତି କିକ୍ ମାରିବେ ମୁଁ ଟିକେ କରିଥାନ୍ତି ହଁ ନିଶ୍ଚିନ୍ତ ଟିକେ ପିନ୍ଧେଇଲ ମୋତେ ହଁ ଏଇଗୁଡ଼ା ହିଁ ହେଉଛି ପ୍ରକୃତ ଗହଣ ମୁଁ ତ ଏମିତି ବାହାରି ମୋର ଆଉ ସେ ଘାଗରା ଚୋଲି ଦରକାର ନାହିଁ ତାପରେ ଦେଖିବ ବର ମୋତେ ସାତ ଜନ୍ମ ଯାଏ ଡରିବ ଖେଳ ଆଜ୍ଞା ମୁଁ ଟିକେ ଯୁଦ୍ଧ କରିବି ନିଶ୍ଚିନ୍ତ କରନ୍ତୁ ମୋ ମାଡ ତମକୁ କେମିତି ଲାଗିବ ଆଚ୍ଛା ଯେହେତୁ ଏତେ ସୁନ୍ଦର ସୁନ୍ଦର ଜିନିଷ ତମେ ଲୋକମାନଙ୍କୁ ଶିଖଉଛ ନାରୀମାନଙ୍କୁ ପୁରା ସଚେତନ କରୁଛ ଝିଅମାନେ ପୁରା ଆଗଧାଡ଼ିର ବୋଲି କହିଦଉଛ ତେବେ ଆଜି ଗୋଟେ କାମ କର ଏତେ ସୁନ୍ଦର ଦିନରେ ତମେ ଯେହେତୁ ଏତେ ଉଚ୍ଚ ଉଚ୍ଚ ଶିକ୍ଷା ଦଉଛ ଗୋଟେ ଉଚ୍ଚ ଧରଣର ଗୀତଟେ ଗାଇଦେଲ ଲଗ ଜାଗଲେ କି ଫିଏ ହସି ରାତ ହୋ ନା ହୋ ଶାୟଦ ପରିସ ଜନମ मुलाकात हो ना हो लग जागले ए इतने पिला बसे जंदी जदे एमानक सहित हमें गादुल गादुल न होबा ताल त आपन को हे लागियो ना तबे ना ना एमानक नै गिटके गादुल गादुल करबा हे ए आसो ना आसो आसो समस्त पळे आसो अच्छा तम माने सब हे हा हुआ ना नै हां ठीक है जोर कहि देलो हे ଆପଣମାନେ ଡରିଗଲେ କି ଡରନ୍ତିନି ଡରନ୍ତିନି କାନ୍ତି ଡର ଲାଗୁଛି କାନରେ ଗୋଟେ ତୁଳା ଦେଇଦିଅନ୍ତୁ ତାପରେ ବି ଯଦି ଡର ଲାଗୁଛି ତାହେଲେ ଏଇନା ମୁଁ ଯାହା କରିବି ଆପଣ ଦେଖିବେ ଆଉ ମନ ଚଗଲି ଚଗଲି ହୁଏ ଜର ନକବଲି କାଇଁ ସବୁଠି ସୁଶୀର ନଗନା ମାଟି ନଗଲି ନଗଲି କି ସେ ମହୁଲି ମହୁଲି ବା ସେ ମହୁଲି ନହୁଲି ପବନ ଆକାଶ ତା ମାଗେ ସତେ ରୂପ ଆଇନା ଦିନ୍ତାନା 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 ଆଜି ଝୁମି ଝୁମି ଆସେ ମୋ ମନ ମଇନା ଆଚ୍ଛା ତମମାନଙ୍କ ମନ ମଇନା କାହାର କେତେବେଳେ ନାଚି ପ୍ରଥମ ଥର ମୁଁ ଆଜି ଏମିତି ଭାବୁଛି ବୋଲି ଫ୍ରେଣ୍ଡସିପ୍ ଟିକେ ହେଇଗଲେ ହେଇ ଜେନସିପ୍ ୟେ ଲଭସିପ୍ ଲଭସିପ୍ କାହା ପାଇଁ ଆପଣଙ୍କ ପାଇଁ ମୋ ପାଇଁ ମାନେ ମୁଁ କ'ଣ ଆଜି ଏତେ କ୍ୟୁଟ୍ ଦିଶୁଛି ଆଜ୍ଞା ମୁଁ ଯେତିକି ମୋଟା ନୁହଁ ଆଜି ଏଇଟା ପିନ୍ଧିକି ସେତିକି ମୋଟା ଦିଶୁଛି ଆପଣ ବହୁତ ପତଳା ସତ ଆଜ୍ଞା ମା ମୁଁ ଏବେ କ'ଣ କରିବି ଚିରେଇ ତା ପାଣିକି ଗୋଳି ଘାଣ୍ଟି ପିଇଦେବି ଲାଜେଲ ହେଲେ ନା ନଜର ପଡ଼ିଯିବ ନା ମୋତେ ପତଳା ଦୁଷ୍ଟ ମୁଁ ତମକୁ ଆମ ଘରକୁ ନେଇଯିବି ହେଲା ମୁଁ ସକାଳୁ ଉଠିକି ରାତି ଯାଏ ମୋତେ ଖାଲି ପତଳା ପତଳା କହିବି ଆଜ୍ଞା ହେଲା ଆଚ୍ଛା ମୋତେ ଗୋଟେ କଥା କୁହ ତମେ ଏଇଟା କାହିଁ ଶିଖ
ଏଇଟା ଶିଖିଲେ ମାନେ ପ୍ରୋଟେକ୍ଟ କରିପାରିବୁ ଆମେ ଆମେ ନିଜକୁ ଆଉ ପର ଅଛି ମାନେ ଦିଦିମାନଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ତେବେ ନା ନା ସମସ୍ତେ ଏଇଟା କହିକି ପୁରା ଧେତ କରିଦେବେ ନା ଆଜ୍ଞା ଆଚ୍ଛା ତେବେ ଯେହେତୁ ଆଜି ହେଉଛି ଓମେନ୍ସ ଡେ ଓମେନ୍ସ ଡେ ରେ ତମେ ଯୋଉ ଏଇ ଯୋଉ ସ୍କ୍ୱାୟ ଅଛ ସ୍କ୍ୱାୟ ପରିବାର ତମେ କ'ଣ କହିବ ନାରୀମାନଙ୍କୁ କେମିତି ମାନେ ଶକ୍ତିଶାଳୀ ହବାର ଅଛି କେତେ ଆଗକୁ ବଢ଼ିବାର ଅଛି ଫାର୍ଷ୍ଟ ନାରୀମାନେ ନିଜ ସୁରକ୍ଷା ନିଜେ କରିବା ଦରକାର ତାଙ୍କୁ ଦୃଢ଼ ହବା ଦରକାର ତାଙ୍କୁ ଯଦି କିଏ ବାହାରେ କି କେଉଁଠି ବି ତାଙ୍କ ଉପରେ ଯଦି ଅତ୍ୟାଚାର ହେଉଛି ସେ ସେଇଟା ନ ସହିକି ତା'ର ଜବାବ ଦେବା ଶିଖିବା ଦରକାର ଯେଉଁ ନାରୀମାନେ ଚୁପଚାପ ହେଇକି ରହିଯାଉଛନ୍ତି ତାଙ୍କୁ ସେଇଟା ନ ରହିକି ତା'ର ସାମ୍ନା କରିବାର ଅଛି କି ଆମେ ଏଇଟା ସହିବୁନି ଆମେ ଆର ସାମ୍ନା କରିବୁ ଝିଅ ଛୁଆ ଖାଲି ଖଡ଼ିକା ହଲେଇବନି ଥଣ୍ଡା ଧାରରେ ଯୁଦ୍ଧ ବି କରି ଶିଖିବ ତେବେ ଯେହେତୁ ଓମେନ୍ସ ଡେରେ ମୁଁ ତମମାନଙ୍କ ପାଖକୁ ଆସିଲି ତମମାନଙ୍କ ସହିତ ବହୁତ ଗାଦୁଲ ଗାଦୁଲ ଭଳିଆ କଥାବାର୍ତ୍ତା ହେଲି ବହୁତ କିଛି ଶିଖିବାକୁ ପାଇଲି ସ୍ପେସିଆଲି ମୁଁ ଶିଖିବାକୁ ପାଇଲି ତେବେ ସେଇ ଖୁସିରେ ତମମାନଙ୍କୁ ମୁଁ ମୋ ସଂସ୍କାର ଦେଖେଇବିନି ନିଶ୍ଚିନ୍ତ ତାହେଲେ ଆଉ ଡେରି କରିବାନି ମୁଁ ଜଲ୍ଦି ଜଲ୍ଦି ମୋ ସଂସ୍କାର ତମକୁ ଦିଏ ତେବେ ତମକୁ ଆହୁରି ପ୍ରୋତ୍ସାହନ ଟିକେ ଦେବା ପାଇଁ ତରଙ୍ଗ ମ୍ୟୁଜିକର ମୁଁ ବି ଗାଇପାରେ ଗୀତ ତରଫରୁ ମି ପୁଚ୍ପୁଚ୍ ତରଫରୁ ତମକୁ ଗୋଟେ ଛୋଟ ଉପହାର ଗ୍ରହଣ କର ଆଉ ଏମିତି ଗାଦୁଲ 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 ହେଇ ଆଗକୁ ବଢ଼ିଯାଏ ଖାଲି କ'ଣ ତାଳି ମାଇଲେ ମୋ ପେଟ ପୁରେ ନା ପେଟଟା ଟିକେ ଅଖାଡ଼ୁଆ ପେଟଟା ତ ମୋର ଅଜୀର୍ଣ୍ଣ ହେଇଯାଇଛି ଅଜୀର୍ଣ୍ଣ ଆମେ କେମିତି ଭାଙ୍ଗିବା କ୍ଷୀରା ପିଇବାନି ମ ଆମେ ଟିକେ ଗୀତ ଶୁଣିବା ରଙ୍ଗବତୀ ମୋର କନକଲତା ସୁଇଟି ସୁଇଟି କହିଲେ କଥା ରିଚାର୍ଜ ହେଇ ଯାଉ ରେ ମନଟା ରେ ମନଟା ଗେଲୁ ତୁ ଗେଲୁ ତୁ ଗେଲୁ ତୁ ଚିପୁଡ଼ ଦେଲୁ ଦିଲଟା ଗେଲୁ ତୁ ଚିପୁଡ଼ ଦେଲୁ ଦିଲଟା ତେବେ ବଢ଼ିଆ ଲାଗିଲା ଖାଲି ମୋ ସହିତ ବର୍ତ୍ତମାନ ଶେଷରେ ସମସ୍ତେ କ'ଣ